ଆଜି ବନେଇବା ଆମେ ନୂଆ ପ୍ରକାରର ଔଖ ଖଟା ଦେଖନ୍ତୁ ଓଗୁଡ଼ିକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି ଏହାକୁ ଏଇ କୁଟଣ ମାଧ୍ୟମରେ ଟିକିଏ ଛେଚିନେବା ସେଦି ଶିଳ ଥାଏ ଶିଳରେ ଏହାକୁ ସବୁ ଛେଚିନେବା ଯାହାଦ୍ୱାରା ଏହାର ଖଟା ଅଂଶ ଟିକେ କମିଯିବ ମୁଁ ଏଠି ଏହାର ଫୁଟଣ ପାଇଁ କିଛି ତେଲ ନେଇଯାଇଛି ବିନା ପିଆଜ ରସୁଣରେ ମୁଁ ଆଜି ଔଖଟା କରିବା ଫୁଟଣ ପାଇଁ ମୁଁ ଏଠି ନେଇଯାଇଛି ସୋରିଷ ପାନମହୁଡ଼ି ଶୁଖିଲା ଲଙ୍କା ଆଉ ତେଜପତା ବର୍ତ୍ତମାନ ଆମେ ଯେତେ ସବୁ ଔକୁ ଛେଚି ଦେଇଥିଲେ ସେସବୁ ପକାଇ ଏହାକୁ ଭଲ ଭାବେ ଟିକେ ଭାଜି ନେବା ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା এহাকো আউটিকে বাজি নেলা পারে এথ্রে বে আমে চিন্নি ভি দেদেবা বতলের গুড নেই হবো এটি মো কনফ্লোর নে যাইছি গহম চুনা বাঁচাও চুনাবি নেহি বৈঠি ও খটারা এটি পানি आंसर देले এটা টিকে পানি आंसर टी বহলিয়া ঝুলটি রইব আমি এবি বর্তন পানি নে গলে উরে ইহা কো ফুটিবা পই ছাড়ি দেবা এ ফুটি আসলানি আমি জয়ে କନଫୋର୍ଟରେ ଗୋଳିଥିଲେ ତାହା ଏବେ ଦେଇଦେବା ତାହାଫଳରେ ଏଇ ପାଣି ଅଂଶଟି ଟିକେ ବହଳିଆ ରହିବ ଆପଣ ଚାହିଁଲେ ଗହମ ଚୂନା ବା ଚାଉଳ ଚୁନାର ବି ପାଣି ଗୋଳ କରି ଦେଇହେବ ଏବେ କିଛି ନଡ଼ିଆ କୋର ନେଇଯିବା ଆଉ ଟିକିଏ ଫୁଟିବା ପାଇଁ ଛାଡ଼ିଦେବା ପ୍ରସ୍ତୁତ ହେଇଗଲା ଆମର ଔଟା ଦେଖନ୍ତୁ ହେଇଗଲା ଔ ଖଟା ଏବେ ଆମେ ବନେଇବା ଔର ଆଚାର ଔଟିକୁ ମୁଁ ଏହିପରି ଗୋଟେ ସିଟି ଦେଇ ହଳଦୀ ଗୁଣ୍ଡ ଦେଇ ସିଝେଇ ଦେଇଛି ଏହାକୁ ଖରାରେ ପୁରା ଶୁଖେଇ ଦେଇଛି ଗୋଟେ ଦିନ ପାଇଁ ଏହାର ମସଲା ପାଇଁ ମୁଁ ସୋରିଷ ଜିରା ପାନମହୁରି ଆଉ ମେଥି ନେଇ ଟିକେ ଭାଜି ନେବା ଏହା ଭାଜି ହୋଇସାରିଲା ପରେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା ଯେଉଁ ଔଟିକୁ ଆମେ ଶୁଖେଇଥିଲେ ଖରାରେ ତାହାକୁ ଏବେ ତେଲରେ ପୁଣି ଟିକେ ଭାଜିବା ଏଥିରେ ଏବେ ଆମେ ମସଲା ମିଠା ପାଇଁ ମୁଁ ଟିକେ ଗୁଡ଼ ନେଇଛି ଆପଣ ଚାହିଁଲେ ନେବେ ନହେଲେ ଖାଲି ମସଲା ଆଉ ଲୁଣ ଲଙ୍କା ଦେଇ ବି କରିହେବ କିଛି ଲୁଣ ଆଉ ଲଙ୍କାଗୁଣ୍ଡ ନେଇଯାଇଛି ଲଙ୍କାକୁ ବି ଆଗରୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିଥିଲେ ତ ମୁଁ ଏଠି ଲଙ୍କା ଗୁଣ୍ଡ ନେଇଯାଇଛି ଦେଖନ୍ତୁ ସ୍ଲୋ ଜାଳରେ ବସି ବସି ଗୁଡ଼ଟି ମେଲ୍ଟ ହୋଇ ଆସିଲାଣି ପ୍ରସ୍ତୁତ ହୋଇଗଲା ଆମର ଇଏ ଔ ଆଚାର ଔର ଖଟା ଓର ଆଚାର ଏହିପରି ଆଜି ଦୁଇଟି ରେସିପି କେମିତି ଲାଗିଲା ଭିଡ଼ିଓଟି ଦେଖି କମେଣ୍ଟ କରନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ